ଜୟ ଶ୍ରୀ ଜଗନ୍ନାଥ। ମୋର କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ସାଦରେ ପ୍ରଣାମ ଜଣାଉଛି। ତେବେ ସବୁଦିନ ପରି ଆଜି ମଧ୍ୟ ଗୋଟେ ଭାବଭକ୍ତି ଭରା କବିତାଟିଏ ଆବୃତ୍ତି କରିବି, ଯାହାକୁ ରଚନା କରିଛନ୍ତି ମହେନ୍ଦ୍ର ନନ୍ଦ। ତେବେ ଚାଲନ୍ତୁ, ଆଜିର ସେହି କବିତାଟିକୁ ଆବୃତ୍ତି କରିବା। କବିତାଟିର ଶୀର୍ଷକ ହେଉଛି ଭାବ ବୁଝ ଭାବଗ୍ରାହୀ। ମନ ବଡ଼ଦାଣ୍ଡେ ତୁମ ପାଦ ପଡ଼ୁ, ଆସି ବୁଲିଯାଅ ଥରେ। ମାଗିବିନି କିଛି, ଯାଚିବିନି କିଛି, ନବାକୁ ହାତରୁ ଘରେ। ମନ ବଡ଼ଦାଣ୍ଡେ ତୁମ ପାଦ ପଡ଼ୁ, ଆସି ବୁଲିଯାଅ ଥରେ। ମାଗିବିନି କିଛି, ଯାଚିବିନି କିଛି, ନବାକୁ ହାତରୁ ଘରେ। ହୃଦୟ ତୁଳସୀ ଯତନେ ରଖିଛି ତୁମ ଶିରେ ଲାଗି ପାଇଁ। ଭକ୍ତିର ଲୁହକୁ ଆଖିରୁ ନିଗାଡ଼ି ଶ୍ରୀଚରଣ ଦେବି ଧୋଇ। ହୃଦୟ ତୁଳସୀ ଯତନେ ରଖିଛି ତୁମ ଶିରେ ଲାଗି ପାଇଁ। ଭକ୍ତିର ଲୁହକୁ ଆଖିରୁ ନିଗାଡ଼ି ଶ୍ରୀଚରଣେ ଦେବି ଧୋଇ। ଦାସପଣ ଭାବ ସରେଇ ଦବନି ଅଳିରେ ମାଗିବି ବୋଲି। ଅନେଇ ରହିଛି ବଡ଼ ଆଶା କରି ଆସିବା ଦିନକୁ ଖାଲି। ଦାସପଣ ଭାବ ସରେଇ ଦବନି ଅଳିରେ ମାଗିବି ବୋଲି। ଅନେଇ ରହିଛି ବଡ଼ ଆଶା କରି ଆସିବା ଦିନକୁ ଖାଲି। ସେବକ ରହିବି ସେବାରେ ଲାଗିକି ତୁମରି ଆଶ୍ରିତ ଭାବେ। କାମ ନାହିଁ କହି ଫେରେଇ ଦବନି ଅନାଥ କରିକି କେବେ। ସେବକ ରହିବି ସେବାରେ ଲାଗିକି ତୁମରି ଆଶ୍ରିତ ଭାବେ। କାମ ନାହିଁ କହି ଫେରେଇ ଦବନି ଅନାଥ କରିକି କେବେ। ଶୁଣିବ ମହିମା ଗୁହାରି ମୋହର ଦୟା ପରବଶ ହୋଇ। ପାଦ ପକେଇବ ମୋ ମନ ଦାଣ୍ଡରେ କଥା ରଖି ଭାବଗ୍ରାହୀ। ଶୁଣିବ ମଣିମା ଗୁହାରି ମୋହର ଦୟା ପରବଶ ହୋଇ। ପାଦ ପକେଇବ ମୋ ମନ ଦାଣ୍ଡରେ କଥା ରଖି ଭାବଗ୍ରାହୀ। ପାଦ ପକେଇବ ମୋ ମନ ଦାଣ୍ଡରେ କଥା ରଖି ଭାବଗ୍ରାହୀ। ତେବେ ଆଜିର ଏଇ କବିତା ଆବୃତ୍ତିଟିକୁ ଏଇଠି ପରିସମାପ୍ତି କରୁଛି। ଆଜିର କବିତାଟି କେମିତି ଲାଗିଲା, ତାହା ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।